ସମସ୍ତେ ସେ ସକାଳ ସକାଳ ହେଲେ ଗୋଡ଼ ଖୋଲେନି ସେଇ ତାପରେ ଦେଖିଲି ଗୁଣ୍ଟା ଅସୁବିଧା ହେଇଥାନ୍ତା ହଁ କହ କାହାକୁ ସେ ଚାକିରି କଲାଣି ତା ଜଏନିଂ ହେଇନି ତାକୁ କୋଉଠୁ ପଇସା ମାଗିବି ଗାଡି କାହିଁ 3 ଦିନ ରହିବାକୁ ମୁଁ ତ 3 ଦିନ ପାଇଁ ତ ମୋ ପାଖରେ ଫାଙ୍କା ଟାଇମ ନାହିଁ ସେ ଥିଲା ସେ ନେଇଗଲା ମୁଁ କଣ ଆଣିଛି ମୁଁ ରଖିଥିଲି ଯାଇ ମୁଁ କଣ ଥିଲି କି ସେ ଯୋଉଦିନ ନେଇଗଲା ବନ୍ଦ କଲେ ଭଲ भाई एसटी पिला किए अछ स्विमिंग कार हेनी आसो एति दस सरला बे एसटी पिला जेनी पाखरे इति 3 ଦିନ 3000 ଟଙ୍କା ଖାଲି ରହିବା ଯିବ बड़े जी पहुंची चलते भाई बढ़िया छे अच्छे